ଆଜ୍ଞା ଦିଗ୍ବିଜୟ ମହାବଳୀ ରାବଣ ଏପରି ଅଶୁଭ ଯୁଗେ ସୀତା ଚୋରି ପରି ଜଘନ୍ୟ କାର୍ଯ୍ୟ କଲା ଯେ ଆଜି ରାବଣର ବଂଶଧର ସମସ୍ତେ ବିନାଶ ଦିଗକୁ ମୁହଁ ଦେଇଛନ୍ତି। ହଁ ମୁଁ ଜାଣେ ରାମଚନ୍ଦ୍ର କେବଳ ନୁହନ୍ତି ସାମାନ୍ୟ ପୁରୁଷ, ନହେଲେ ମୋ ସ୍ୱାମୀ କୁମ୍ଭକର୍ଣ୍ଣକୁ ବଧ କରି ନ ପାରିଥାନ୍ତେ। ହଁ ମୋ ସ୍ୱାମୀ କୁମ୍ଭକର୍ଣ୍ଣକୁ ବଧ କରି ନ ପାରିଥାନ୍ତେ। ମୋ ଅଭାଗିନୀ ନାରୀ ମୋ କର୍ମ ମୋ ଭଗାରୀ ମୁଁ ହେଲି ଆଜି କିଆ ଏତେ ସରି ମୁଁ ହେଲି ଆଜି କିଆ ଏତେ ସରି ए संसार मु एका मोहते नहीं शंका मो मथर सिंदूर पोछि देली मो मथर सिंदूर पोछि देली মন্দ বুদ্ধি রাবণ তো করিছিলা দোষ সীতা চোরি কলা বলি পুরিলা তা বংশ মন্দ বুদ্ধি রাবণ তো করিছিলা দোষ চোরি কলা বলি বুড়িলা তা বংশ এ নিরীহ মো পুয়া দেখিলানি পিতা মোহ এ নিরীহ মো পুয়া দেখিলানি পিতা মোহ কেমতে বঞ্চিবি ধৈর্য ধরি ମୋ ମଥାର ସିନ୍ଦୁର ପୋଛି ଦେଲି ମୁଁ ମୋ ମଥାର ସିନ୍ଦୁରକୁ ମୁଁ ପୋଛି ଦେଇଛି କାହିଁକି ନା ମୋ ସ୍ୱାମୀ କୁମ୍ଭକର୍ଣ୍ଣ ବୀରଗତିକୁ ପ୍ରାପ୍ତ କରିଥିବାରୁ ମୁଁ ନିଜେ ମୋ ମଥାର ସିନ୍ଦୁରକୁ ମୁଁ ପୋଛି ଦେଇଛି। ତଥାପି ମୁଁ କଣ କରିବି ବେଳେ ବେଳେ ମୋ ସ୍ୱାମୀ କୁମ୍ଭକର୍ଣ୍ଣଙ୍କ କଥା ମୋ ମନରେ ପଡୁଛି ମୋ ଆତ୍ମାକୁ ଧୈର୍ଯ୍ୟ ଧରି ହେଉନି ତାଙ୍କ କଥା ଭାବିବାରେ। ନା ରେ ବାପଦନ ତୋତେ ଜନ୍ମ ଦେଇଛି ମାନେ ମୁଁ ତୋତେ ନିଶ୍ଚୟ ବଞ୍ଚେଇବାକୁ ପଡିବ ତୋତେ ବଞ୍ଚେଇବି। ହେଲେ ତୁ କାନ୍ଦୁଛୁ କାହିଁକି ରେ ଧନ ତୁ କାନ୍ଦେ ନା ଆଉ ତୁ କାନ୍ଦିଲେ ମୋ ମନ ବୁଝିପାରିବନି ରେ ବାପଧନ ବୁଝିପାରିବନି। କାନ୍ଦନା ମୋ ସୁନା ମୋ ଗଲାର ମାଲିରେ ଚୋଲାଲି ଯୋଜ
সোনা মো গলার মালি রে জোলালি জোলালি মন ঝুলনা রে ঝুলিবি দোলি রে মন ঝুলনা রে ঝুলিবি দোলি রে তু মতে জীবনে ভুলি রে মো সোনা শোই যা রাতি হেলানি মধন রে শোই যা রাতি হেলানি মো সোনা রে শোই যা রাতি হেলানি ସତରେ ମୋ ପୁତ୍ର ଅସକର୍ଣ୍ଣ ଏ ଯାଏ ସତରେ ଶୋଇ ପଡ଼ିଲାଣି ହେଲେ ମୁଁ କଣ କରିବି ନା ରେ ବାପଧନ ତୁ ଏମିତି ଅଧୈର୍ଯ୍ୟ ଧରିଲେ ମୁଁ କେମିତି ଧୈର୍ଯ୍ୟ ଧରି ରହିବି ତୁ କାନ୍ଦ ନା ରେ ବାପଧନ ତୁ କାନ୍ଦ ନା ଆଉ ତୁ କାନ୍ଦିଲେ ମୋ ଆତ୍ମା ଧୈର୍ଯ୍ୟ ଧରି ରହିପାରିବନି ରେ ଧନ ମୋ ଆତ୍ମା ଧୈର୍ଯ୍ୟ ଧରି ରହିପାରିବନି କାନ୍ଦନା হে ধନ ମୋର ତୁହି ରେ ଆଖିରୁ ମନି ଦସୁଛି ଶୋଇ ଯା ବାପ ଧନ ମୋର ରେ ମନ ମୋର ହେବଟି ଖୁସି ବାପା ଥିଲେ ସିନା ତୋର ଗେଲ କରନ୍ତେ ରେ ବାପ ସେ ତତେ ଏବେ ଛାଡ଼ି ଯାଇଛି କାନନା ହିଁ ଧନ ମୋର ତୁହି ରେ ମନ ମୋର ବୁଝି ପାରୁନି ହରେ ଧନ ତୁ କାନ୍ଦିଲେ ମୋ ମନ ବୁଝି ପାରିବନି ରେ ଧନ ଆଉ ତତେ ମୁଁ ସେଇ ପଥରେ ନିଶ୍ଚୟ ହେଲେ ଏଇ ମୁହୂର୍ତ୍ତରେ ଆଉ ମୁଁ କଣ ବା କରିବି ଏଇ ତ ଜଣେ ବଞ୍ଚିଛି ମୋ ପୁତ୍ର ଅସକର୍ଣ୍ଣ ସେଇ ଦୁଷ୍ଟ ଚାଣ୍ଡାଳ ରାବଣ ସୀତା ଚୋରି ପରି ଜଘନ୍ୟ କାର୍ଯ୍ୟ କଲା ବୋଲି ଆଜି ତା ସମସ୍ତ ବଂଶଧର ବିନାଶ ଦିଗକୁ ମୁହଁ ଦେଇଛନ୍ତି ହେଲେ ମୁଁ ଏଇ ଶିଶୁ ସନ୍ତାନକୁ ନିଶ୍ଚୟ ବଞ୍ଚେଇବି ଆଉ ଏ ବଂଶ ତା ବଂଶର ରକ୍ଷା ନିଶ୍ଚୟ କରିବ ମୋ ପୁତ୍ର ଅସକର୍ଣ୍ଣ ତେବେ ମୋ ପୁତ୍ର ଅସକର୍ଣ୍ଣକୁ ସେଇ ନମିଷ୍ୟ ଅରଣ୍ୟକୁ ନେଇଯିବି ଆଉ ଗୁପ୍ତ ଭାବରେ ଲାଲନ ପାଲନ କରିବି ହଁ ଏ ବଞ୍ଚିଲେ ତା ବଂଶ ନିଶ୍ଚୟ ରକ୍ଷା କରିବ ତେବେ ଯାଏ ସେଇ ସୁଦୂର ବନ ପ୍ରଦେଶକୁ ଚାଲିଯାଏ ଚାରେ ବାପଧନ ଆମେ ସେଇ ସୁଦୂର ବନ ପ୍ରଦେଶକୁ ଚାଲିଯିବା
হ্যালো।